ମାଲିକେ ଜୟ ଜଗନ୍ନାଥ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଟିକେ ରବିବାର ଯେହେତୁ ଥିଲା ତ ମୁଁ ଗାଧୋଇ ରେଡ଼ି ହେଇଯାଇଛି। ସାଙ୍ଗମାନଙ୍କୁ ଟିକେ ସବୁ ବୁଲିବା ଟିକେ ଯିବାର ଥିଲା, ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗ୍ ଆଡ଼କୁ ଆଉ। ପଛରେ ଖରା ବର୍ଷା ହେଉଛି, ଆଗରେ ଖରା ହେଉଛି। ଆଜି ପୁରା ସେଠି ଜଣ ଆଉଛନ୍ତି ମିଶିକି ଦେଖା ହେବା ସେଠି ଆଉ ପକେଇଦେଲୁ ଆଜି ଯାଇଛୁ ଆଉ। ଆମେ ଆସି ପହଞ୍ଚି ଯାଇଛୁ କୋଉଠି ନା ଧ୍ୟାନକୁଦ ଅଷ୍ଟସବୁରେ ଯିବା ମନ୍ଦିର। ଆଉ ଜଣେ ଦି ଜଣ ସାଙ୍ଗ ଯିବା, ଆମେ ମନ୍ଦିରକୁ ଯିବା। କହିଲେ ଟିକେ ଫଟୋ ଉଠେଇବ, ତାହେଲେ ମୁଁ ଯିଏ ଦେଖିବା ଆଉ। ଖରା ଯୋଉ ଭଳିଆ ହଉଛି ବାଟ ପାଉନଥିଲେ ଆସିକି ବାଟ ଦେଖେଇକି ନେଇକି ଯାଉଛି ଆଉ। ନଈ ପଇ ଯିବା ଟିକେ ଫଟୋ ଫଟୋ ଉଠେଇବା ଆଉ। ଚାଲ ଗାଡ଼ି ମାର ଗାଡ଼ି ମାର। ହଉ ଚାଲନ୍ତୁ। ଆମେ ଦି ଜଣ ଦେଖ ଜାଗାଟା ପୁରା ନଈ ଖାଲି ଟୋଟାଲ ଭର୍ତ୍ତି ପାଣି। अरे कहना क्या चाहते हो? ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି ନା ବ୍ରିଜ୍ କତିରେ। ଏଠି ଟିକେ ଫଟୋ ଫଟୋ ଉଠେଇ ଟିକେ ଜାଗାଟା କଷ୍ଟ ହେଇଛି ନା, ଦେଖନ୍ତୁ ଖାଲି ଜାଗାଟା। ଜାଗା ଟିକେ ଏମିତି ଏଇ ସାଇଜରେ ଟିକେ ଫଟୋ ଫଟୋ ଉଠେଇବ। ତ କଣ ପଚାରେ କୋଳି କୋଳି ତ ହେଇନାହିଁ। କମେଣ୍ଟ କର, ହଁ କମେଣ୍ଟ କର। ଏଇଠୁ ନେଇକି ଯିବ ପାର୍ସଲ। ହଉ ହଉ ଫଟୋ ଉଠେଇବା, ମନ୍ଦିର ଆଡେ ଯିବା ଆଉ। ଫଟୋ ଉଠାଅ। ଅଷ୍ଟସବୁ ମନ୍ଦିରରେ ଭିତରକୁ ଯିବା, ମନ୍ଦିର ଦର୍ଶନ କରିବା ଆଉ। ଆଗକୁ ଚାଲ, ଆଇସ୍କ୍ରିମ ଆଗକୁ ଚାଲ। ପହଞ୍ଚି ଯାଇଛି କୋଉଠି ନା ଅଷ୍ଟସବୁ ମନ୍ଦିରରେ, ମନ୍ଦିର ଦର୍ଶନ କରିବା ଆଉ। ଭିଡ଼ ଆଜି ପ୍ରବଳ। ଯିବା ମନ୍ଦିର ଦର୍ଶନ କରିବା, ଗୋଡ଼ ହାତ ଧୋଇ ଆଉ। ଯିବା ମନ୍ଦିର ଆଡେ ଆଉ। ଭିଡ଼ ପ୍ରବଳ, ସ୍ପନ୍ଦନ ଟିକେ ମାରିଦେଲା। ଚାଲ ଯିବା ଝାମ୍ପୁଛ ଆଡ଼କୁ। ଚାଲ ଏଇଠି
ଆମେ ଆସି ପହଞ୍ଚି ଯାଉଛୁ କୋଉଠି ନା ଧାମପୁର ମନ୍ଦିରରେ। 4 ଜଣ ଆମେ ଏଠି ଅବଢ଼ା ଖାଇକି ଯିବା ଘରକୁ ଆଉ। ଭିଡ଼ ଦେଖିପାରୁଥିବେ ଏଠି ଆମର ପ୍ରବଳ ଆଜି ଦେଖିବ ଯେହେତୁ ଅଛି। फुल पर चढ़ी फुल पर चढ़ी ଦେଖନ୍ତୁ ଖାଲି ଭିଡ଼ଟା କେମିତି ଦର୍ଶନ ସରିଗଲା ଯିବା ଆଉ ପ୍ରସାଦ ଖାଇକି ସେବନ କରିକି। ମନ୍ଦିରରେ ସେ ଟୋକନ ପାଇଁ ଠିଆ ହେଇଛି। ଆମେ 3 ଜଣ ଏଠି ବଇଛୁ। କଣ ଖବର? ब्लॉगर में 4 ଜଣ ପ୍ଲେଟ୍ ପଳେଇ ଯାଇଛି ବାড়େଇ ଦେବା ତାପରେ କଥାବାର୍ତ୍ତା ହେବା। ଆଉ ନାହିଁ ଆଉ ସ୍ପେସିଆଲ ନାହିଁ। अदा पी साइला पर तू वीडियो ଆଉ ଆମେ ରହିଲୁ ଆଉ ଦେଖା ହବ ଆଉ।